ସାଙ୍ଗମାନେ ଆପଣମାନଙ୍କୁ ଚ୍ୟାନେଲକୁ ୱେଲକମ୍। ଆଜି ଶୀଘ୍ର ଖେଳ ସିରିଏଲ କଣ ଥିଲା ଚାଲନ୍ତୁ ଜାଣିବା। ବିକ୍ରମ ଆସିକି ହଂସକୁ ରାଗି କହୁଛି, ମୋ ସ୍ତ୍ରୀ ସହ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ତୋର ସାହସ ହେଲା କେମିତି? ହଂସ କହୁଛି ଛାଡ ବିକ୍ରମ। ବିକ୍ରମ କହୁଛି ନହେଲେ କଣ କରିବି? ବିକ୍ରମ ଛାଡବେ କହିକି ହଂସ ତାକୁ ପୁରା ଠେଲି ଦଉଛି। ଆଉ ବିକ୍ରମକୁ ପିଟି ପିଟି କହୁଛି, ଆଦ୍ୟା ମୋ ଭିତରେ ଆଜି ଏତେ ବଡ ଦୂରତା ହେଇଯାଇଛି କେବଳ ତୋରି ପାଇଁ ବିକ୍ରମ। ସମସ୍ତେ ଅଂଶକୁ ରହିଯା ଛାଡିଦେ ତାକୁ କହୁଥାନ୍ତି କିନ୍ତୁ ଅଂଶ କାହାରି କଥା ଶୁଣେନି। ଆଜି ତ ବେଳା ଖରାପ ବିକ୍ରମ। ତୁ ମୋ ଆଦ୍ୟାଙ୍କ ନାଁରେ ଏତେ ବଡ ମିଛ କହିବାକୁ କେମିତି ସାହସ କଲୁ ବିକ୍ରମ? ତୁ ଖାଲି ଆଦ୍ୟାଠୁ ମୋ ପାଖରୁ ଅଲଗା କରିଦେଇନି ବିକ୍ରମ, ତା ସହିତ ପିଲାମାନଙ୍କୁ ବି ମୋ ପାଖରୁ ଅଲଗା କରିଦେଇଛୁ। ଅଂଶର ବାପା ଅଂଶକୁ ଅଟକେଇବାକୁ ଚେଷ୍ଟା କରନ୍ତି କିନ୍ତୁ ଅଂଶ, ନାଇଁ ବାପା ଆଜି ଆକୁ ମୁଁ ଜମା ଛାଡିବେନି। ଖାସ୍ ତା ପାଇଁ ମୋ ଲାଇଫ ବର୍ବାଦ ହେଇଗଲା। ମୋଠି ମୋ ଆଦିଙ୍କୁ ଅଲଗା କରିଦେଇଛି। ତାପରେ ଅଂଶ ରାଗି କହୁଛି, ଇଏ ତତେ ଏସବୁ କରିବାକୁ କହିଥିଲା କହ ବିକ୍ରମ। ମଲ୍ଲିକା ଭାବୁଥାଏ ଯଦି ଇଏ ମୋ ନାଁ କହିଦବ ସମସ୍ତ ଆଗେ ମୋ ମାନ ସମ୍ମାନ ସବୁ ପଳେଇବ, ମୋ ପ୍ଲାନ ସବୁ ବେକାର ହେଇଯିବ। ମୁଁ ଏମିତି ହେବାକୁ ଦେବିନି। ମଲ୍ଲିକା ଆସି ଅଂଶର ହାତ ଧରି ପକାଏ ଆଉ କୁହେ ତାକୁ ମାରିଦବ ନା କଣ, ଛାଡିଦିଅ ତାକୁ। ସେ ଟାଇମରେ ବିକ୍ରମ ସେଠୁ ଫେରାର ହେଇଯାଉଛି। ମଲ୍ଲିକା ମନେ ମନେ ଭାବୁଥାଏ, ଯାହା ହଉ ବଞ୍ଚିଗଲି। ମୋ ପ୍ଲାନ ପାଇଁ ଆଜି ବିକ୍ରମ ଠିକ ଟାଇମରେ ଏଠୁ ଫେରାର ହେଇଗଲା। ନହେଲେ ଆଜି ଅସଲ ଚେହେରା ସମସ୍ତଙ୍କ ଆଗେ ଧରା ପଡି ଯାଇଥାନ୍ତା। ଏବେ କିଛି ନୂଆ ପ୍ଲାନ ଭାବିବାକୁ ହେବ, ନହେଲେ ମୋ ସବୁ ପ୍ଲାନ ଆଉ ଲାଇଫ ବର୍ବାଦ ହେଇଯିବ। ସେତେବେଳେ ଅଂଶ ମଲ୍ଲିକାକୁ ପଚାରୁଛି, ତମେ ସେ ବିକ୍ରମକୁ କାହିଁକି ଏଠି ଯିବାକୁ ଦେଲ? ମୁଁ ଜାଣିବାକୁ ଚାହୁଁଥିଲି ମୋ ଜୀବନକୁ ବର୍ବାଦ କରିବା ପଛରେ କାହାର ହାତ ଅଛି। ଇଏ ତାକୁ ମୋ ଅଗେନ୍ଷ୍ଟରେ ୟୁଜ କରୁଥିଲା କିନ୍ତୁ ମଲ୍ଲିକା ତାକୁ ମୋ ପାଖରୁ କାହିଁକି ସେ କହୁଛି, ତୁ ଏସବୁ କଣ କଲୁ ଅଂଶ? ଆଉ କାହିଁ? ଶାଲିନୀ କହୁଛି, ତୁ ଏଠି ଯାହା ସବୁ କଲୁ କାହିଁକି? ତୋ ନିଷ୍ପତ୍ତି ବଦଳେଇ ଦେଲୁ। ତୁ ତ ମଲ୍ଲିକା ମଥାରେ ସିନ୍ଦୁର ଦେବାରେ ଥିଲା ନା, ତ କାହିଁକି ତୁ ଆଦ୍ୟା ମଥାରେ ସିନ୍ଦୁର ଦେଲୁ? ମଧୁ କହୁଛି, କହ ଅଂଶ କଣ ତୁ ମତେ ଲୁଚେଇବାକୁ ଚାହୁଁଛୁ? ମୋ ନିଷ୍ପତ୍ତି ବିରୋଧରେ ଯାଇ ଓ ମୋ ତଳକୁ ଗଲୁ। ରାଜନ କହୁଛି, ଆଦ୍ୟା ନିଜ କଥାରେ ତୁ ବାର କାହିଁକି ମିଶି ଯାଉଛୁ? ଅଂଶ କୁହେ, ଆଦ୍ୟା କେବେ ବି ଭୁଲ ନାହିଁ କି କେବେ ବି ନଥିଲେ। ଭୁଲ ମୋର ହିଁ ଥିଲା। ମୁଁ ତାକୁ ବିଶ୍ୱାସ ନ କରି ଘରୁ ତୋଡ଼ିଦେଲି, ଯୋଉଟା କି ମୋ ଲାଇଫର ସବୁଠୁ ବଡ ଭୁଲ। ମୁଁ ମୋ ଭୁଲକୁ ବୁଝିପାରିଛି, ସବୁ ସତ ଜାଣିପାରିଛି। ମଧୁ କୁହେ, କଣ ସତ ଜାଣିଛୁ କହ ଅଂଶ? ଅଂଶ କୁହେ, ଅନିଆ ଆଉ ଆନିଆ ଦୁଇଜଣ ଯାକ ମୋରି ସନ୍ତାନ, ମୋରି ରକ୍ତ ଏମାନେ। ଆଉ ଏଇଟା ହିଁ ସତ, ଆଉ ଆକୁ କିଏ ବି ବଦଳେଇ ଦେଇ ପାରିବେନି। ମୋ ଗୋଟେ ଭୁଲ ମୋ ଗୋଟେ ଭୁଲ ଯୋଗୁ ସମସ୍ତେ କଷ୍ଟ ପାଇଲେ। ମୋ ପିଲାମାନେ ବାପା ମା ଖୁସି ପାଇପାରିଲେ ନାହିଁ। ହଂସର ବାପା କୁହନ୍ତି, ତୁ ଏତେ କଥା କେମିତି ଜାଣିଲୁ? ହଂସ ପାଇଁ ମୁଁ ଡକ୍ଟରକୁ ଡିଏନଏ ଟେଷ୍ଟ ପାଇଁ କହିଥିଲି ଆନ୍ୟା ଆଉ ମୋର। କିନ୍ତୁ ବାପା, ଏଇ ରିପୋର୍ଟର ରେଜଲ୍ଟ ପାଇବା ବି ବହୁତ କଷ୍ଟ ହେଇଥିଲା। ମୁଁ ଭାବୁଥିଲି ମୁଁ କଣ କେବେ ଜାଣିପାରିବିନି। ଆଉ ଡକ୍ଟର ସାରଙ୍କୁ କଲ କଲି, ସେ କହିଲେ ଯଦି ରିପୋର୍ଟ ଡିଲିଟ ହେଇଯାଇଥିବ ରିକଭର କରିହବନି। ତାଙ୍କ କଥାରେ ମୁଁ ବହୁତ ଭାଙ୍ଗି ପଡୁଥିଲି। ମାମା ଯେତେବେଳେ ମତେ ମଲ୍ଲିକାକୁ ସିନ୍ଦୁର ଦେବାକୁ ବାଧ୍ୟ କଲି, ମୋ ଫୋନକୁ ଗୋଟେ ମେସେଜ ଆସିଲା। ତୁମେ ଜାଣିଛ ମାମା ସେ ମେସେଜ କାହାର ଥିଲା? ମଧୁ କୁହେ, କାହାର? ଅଂଶ କୁହେ, ଡକ୍ଟର ସାହୁଙ୍କର। ସେ ରିପୋର୍ଟ ସେୟାର କଲେ ଆଉ ସେ ରିପୋର୍ଟରେ କ୍ଲିୟର ଲେଖା ଥିଲା, ଆନ୍ୟା ସହ ମୋ ଡିଏନଏ ପଜିଟିଭ। ସବୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଅଂଶ ସେ ରିପୋର୍ଟକୁ ସମସ୍ତଙ୍କୁ ଜଣ ଜଣ କରି ଦେଖେଇଲା। ମଲ୍ଲିକା କୁହେ, ମୁଁ ଏତେ ବଡ ପ୍ଲାନ ବେକାର ହେଇଗଲା କେମିତି? ରିପୋର୍ଟ ଅଂଶ ପାଇଗଲେ। ଓ ସେଟ୍। ଅଂଶ ଆଦ୍ୟାର ଲୁହ ପୋଛିକି କୁହେ, ନାହିଁ ଆଦ୍ୟା, ଆଜି ପରଠୁ ତୁ ବେକାର। ତୁମ ଆଖିରେ କେବେ ବି ଲୁହ ଆସିବନି, କେବେ ବି ନାହିଁ। ଆଜି ପରଠୁ ଆଦ୍ୟାଙ୍କର ଚରିତ୍ରକୁ ନେଇ କି ମୋ ଝିଅ ଆନ୍ୟା ସହ ମୋ ସମ୍ପର୍କକୁ ନେଇ କେହି ବି ଆଙ୍ଗୁଳି ଉଠେଇକି ସାହସ କରିବେନି। ଅନି ଆଦ୍ୟାକୁ ମମି କିନ୍ତୁ ଭୁଲେଇ ପକାନ୍ତି। ସମସ୍ତେ ଖୁସି ଜଣାଉଥିବା ବେଳେ ମଲ୍ଲିକା
ରାଗିକି ନିଆଁ ହେଇ ତାର ବେଷ୍ଟ ଫ୍ରେଣ୍ଡ ଭାବୁଥାଏ। ମୋ ସହ ଆଦ୍ୟା ପୁଣି ଥରେ ମିଶିଗଲେ। ଥାଉ କିଛି ହବନି, ଜୟ ଜଗନ୍ନାଥ।